ଭାରତର ଭୂଗୋଳକୁ ଦେଖିଲେ ମନରେ ଅନେକ ପ୍ରଶ୍ନ ଆସେ, କିନ୍ତୁ ଏହା କେବଳ କିଛି ତଥ୍ୟର ତାଲିକା ନୁହେଁ। ଏହା ପଛରେ ଲୁଚି ରହିଛି ଏକ ବହୁତ ବଡ଼ା ଆଉ ରୋମାଞ୍ଚକର କାହାଣୀ, ଏକ ମହାକାବ୍ୟ ଭୂବୈଜ୍ଞାନିକ କାହାଣୀ। ତେବେ ଆସନ୍ତୁ ଆଜି ସେହି କାହାଣୀ ଭିତରକୁ ଯିବା। ଆଚ୍ଛା, କେବେ ଭାବିଛନ୍ତି କି ଗୋଟିଏ ମାତ୍ର ପ୍ରାଚୀନ ଧକ୍କା, ହଁ ଗୋଟିଏ ଧକ୍କା, ଗୋଟେ ପୁରା ଉପମହାଦେଶର ରୂପରେଖା ବଦଳାଇ ଦେଇପାରେ? ଏହି ପ୍ରଶ୍ନଟା ହିଁ ଆମର ଆଜିର ଆଲୋଚନାର ମୂଳ ଆଧାର। ଏହି ଗୋଟିଏ ସୂତ୍ରରେ ହିଁ ଭାରତର ପାହାଡ଼, ନଦୀ, ମରୁଭୂମି ସବୁକିଛି ବନ୍ଧା। ତେବେ ଆମ କାହାଣୀର ନାୟକ କିଏ? ସେ ହେଉଛି ପ୍ରାଚୀନ ଇଣ୍ଡିଆନ୍ ପ୍ଲେଟ୍। ଆଜିକୁ ପ୍ରାୟ 9 କୋଟି ବର୍ଷ ତଳେ ଏହି ଭୂଖଣ୍ଡ ଏମିତି ଏକ ଯାତ୍ରା ଆରମ୍ଭ କଲା, ଯାହା କେବଳ ଭାରତର ନୁହେଁ, ପୁରା ଦୁନିଆର ମାନଚିତ୍ର ବଦଳାଇଦେଲା। ଆଗକୁ ଯିବା ପୂର୍ବରୁ ଟେକ୍ଟୋନିକ୍ ପ୍ଲେଟ୍ କ'ଣ ଟିକେ ବୁଝିନେବା। ଭାବିନିଅନ୍ତୁ, ଆମ ପୃଥିବୀର ଉପରି ଭାଗ କେତେଗୁଡ଼ିଏ ବଡ଼ ବଡ଼ ପଜଲ୍ ଖଣ୍ଡ ଭଳି ଯୋଡ଼ା ହୋଇଛି। ଏହିଗୁଡ଼ିକ ହିଁ ଟେକ୍ଟୋନିକ୍ ପ୍ଲେଟ୍। ଆଉ ସବୁଠୁ ମଜା କଥା ହେଲା, ଏଗୁଡ଼ିକ ସ୍ଥିର ନୁହନ୍ତି, ସବୁବେଳେ ଧୀରେ ଧୀରେ ଗତି କରୁଥାନ୍ତି। ଆଉ ଆମ ଇଣ୍ଡିଆନ୍ ପ୍ଲେଟ୍ର ଗତି, ସେଇଟା ଥିଲା ସମ୍ପୂର୍ଣ୍ଣ ଅସାଧାରଣ। ଏହି ଯାତ୍ରାଟାକୁ ଟିକେ ଦେଖନ୍ତୁ। ପ୍ରାୟ 9 କୋଟି ବର୍ଷ ତଳେ ଏହା ଗୋଣ୍ଡୱାନା ଲ୍ୟାଣ୍ଡ ନାମକ ଏକ ବିଶାଳ ମହାଦେଶରୁ ଅଲଗା ହୋଇ ଉତ୍ତର ଦିଗକୁ ମାଡ଼ି ଚାଲିଲା। ହଜାର ହଜାର କିଲୋମିଟରର ଏହି ଲମ୍ବା ଯାତ୍ରା ଶେଷରେ 5.5 କୋଟି ବର୍ଷ ତଳେ ଏକ ବିରାଟ ଧକ୍କାରେ ଶେଷ ହେଲା। ବର୍ଷକୁ 15 ସେଣ୍ଟିମିଟର। ଭାବିପାରୁଛନ୍ତି, ଭୂବିଜ୍ଞାନ ଦୁନିଆରେ ଏହା ଏକ ପ୍ରକାର ସୁପର କାର୍ ଚଳାଇବା ଭଳି। ଏହି ଅବିଶ୍ୱସନୀୟ ଗତି ପାଇଁ ହିଁ ଇଣ୍ଡିଆନ୍ ପ୍ଲେଟ୍କୁ ସବୁଠାରୁ ଦ୍ରୁତ ମହାଦେଶ ବୋଲି କୁହାଯାଏ। ଆଉ ଏହି ଦ୍ରୁତ ଗତି ହିଁ ସେହି ମହାସଂଘର୍ଷକୁ ଏତେ ଶକ୍ତିଶାଳୀ କରିଦେଲା। ତେବେ ଏତେ ବଡ଼ ଧକ୍କାର ଫଳ କ'ଣ ହେଲା? ଏହାର ସବୁଠୁ ବଡ଼ ଆଉ ସବୁଠୁ ସ୍ପଷ୍ଟ ପରିଣାମ ଥିଲା ଏକ ବିଶାଳ ପର୍ବତମାଳାର ଜନ୍ମ, ଯାହାକୁ ଆଜି ସାରା ଦୁନିଆ ହିମାଳୟ ନାଁରେ ଜାଣେ। ହିମାଳୟ ବିଷୟରେ କିଛି କଥା ଜାଣିବା ଦରକାର। ଏହା କେବଳ ଦୁନିଆର ସବୁଠୁ ଉଚ୍ଚ ପର୍ବତମାଳା ନୁହେଁ, ବରଂ ଭୂବିଜ୍ଞାନ ହିସାବରେ ଏହା ବହୁତ ନୂଆ। ଯେତେବେଳେ ଦୁଇଟି ପ୍ଲେଟ୍ ମୁହାଁମୁହିଁ ଧକ୍କା ହେଲେ, ସେମାନଙ୍କ ମଝିରେ ଥିବା ଭୂମି ଉପରକୁ ଉଠିଗଲା, ଠିକ୍ ଯେମିତି ଗୋଟେ କାଗଜକୁ ଦୁଇପଟୁ ଚାପିଲେ ତାହା ଉପରକୁ ଉଠିଯାଏ। ଆଉ ଆଶ୍ଚର୍ଯ୍ୟର କଥା, ଏହି ପ୍ରକ୍ରିୟା ଆଜି ବି ଚାଲିଛି। ହିମାଳୟର ଉଚ୍ଚତା ଏବେ ବି ବଢ଼ିବାରେ ଲାଗିଛି। କିନ୍ତୁ ହିମାଳୟ କ'ଣ କେବଳ ପଥରର ଏକ ପାଚେରୀ? ନା, ଆଦୌ ନୁହେଁ। ଏହା ଏକ ବିରାଟ ଜଳବାୟୁ ନିୟନ୍ତ୍ରକ, ଯେ ପୁରା ଉପମହାଦେଶର ପାଣିପାଗକୁ ନିଜ ଇସାରାରେ ନଚେ। ହିମାଳୟର କାମ ଦେଖନ୍ତୁ। ଏହାର ଦୁଇଟି ମୁଖ୍ୟ ଭୂମିକା ଅଛି। ଗୋଟେ ପଟେ ଏହା ମଧ୍ୟ ଏସିଆରୁ ଆସୁଥିବା ହାଡ଼ଭଙ୍ଗା ଥଣ୍ଡା ପବନ ପାଇଁ ଏକ ଢାଲ ପରି କାମ କରେ, ଆଉ ଅନ୍ୟପଟେ ଭାରତ ମହାସାଗରରୁ ଆସୁଥିବା ଜଳୀୟ ବାଷ୍ପଭରା ମୌସୁମୀ ବାୟୁକୁ ଅଟକାଇ ଦିଏ, ଯାହାଫଳରେ ଭାରତରେ ପ୍ରବଳ ବର୍ଷା ହୁଏ। ଆଉ ଏହି ମୌସୁମୀ, ଏହା ତ ଭାରତର ଜୀବନରେଖା। ଏହା ଉପରେ ଆମର ଚାଷବାସ, ଆମ ଅର୍ଥନୀତି, ଏପରିକି ଆମ ସଂସ୍କୃତି ବି ନିର୍ଭର କରେ। ଯଦି ହିମାଳୟ ନଥାନ୍ତା, ତେବେ ଏହି ଜୀବନଦାୟିନୀ ମୌସୁମୀ ବୋଧହୁଏ ନଥାନ୍ତା। ହିମାଳୟର କାହାଣୀ କେବଳ ପାଣିପାଗରେ ଶେଷ ହୁଏନି। ଏହି ପର୍ବତମାଳା ଆମକୁ ଆଉ ଏକ ବଡ଼ ଉପହାର ଦେଇଛି, ଯାହା ଭାରତର ହୃଦୟକୁ ଗଢ଼ିଛି। ଆଉ ତାହା ହେଉଛି ଆମର ବିଶାଳ ଉର୍ବର ସମତଳ ଅଞ୍ଚଳ। ଏହା କେମିତି ତିଆରି ହେଲା? ପ୍ରକ୍ରିୟାଟା ବହୁତ ସିଧାସଳଖ। ପ୍ରଥମେ ଧକ୍କାରୁ ହିମାଳୟ ତିଆରି ହେଲା। ତାପରେ ହିମାଳୟର ବାହାରିଲା ଶହ ଶହ ନଦୀ, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଭଳି ବଡ଼ ବଡ଼ ନଦୀ। ଏହି ନଦୀଗୁଡ଼ିକ ଲକ୍ଷ ଲକ୍ଷ ବର୍ଷ ଧରି ନିଜ ସାଙ୍ଗରେ ପଟୁମାଟି ବୋହି ଆଣି ଏକ ବିରାଟ ଗାତକୁ ଭରିଦେଲେ। ଆଉ ସେଇଥିରୁ ହିଁ ଜନ୍ମ ନେଲା ଦୁନିଆର ସବୁଠାରୁ ଉର୍ବର ସମତଳ ଭୂମି। ଆଉ ଦେଖନ୍ତୁ କେମିତି ପ୍ରାଚୀନ ଭୂବିଜ୍ଞାନ ଆଜିର ଜନଜୀବନକୁ ପ୍ରଭାବିତ କରୁଛି। ଏହି ସିନ୍ଧୁ ଗଙ୍ଗା ସମତଳ ଭୂମି ହିଁ ଆଜି କୋଟି କୋଟି ଲୋକଙ୍କ ପେଟକୁ ଦାନା ଯୋଗାଉଛି। ଏଇଥିପାଇଁ ତ ଏହି ଅଞ୍ଚଳ ପୃଥିବୀର ସବୁଠାରୁ ଜନବହୁଳ ଅଞ୍ଚଳ ମଧ୍ୟରୁ ଗୋଟିଏ। କିନ୍ତୁ ସେହି ଗୋଟିଏ ସଂଘର୍ଷର ପ୍ରଭାବ କେବଳ ଉତ୍ତର ଭାରତରେ ସୀମିତ ନଥିଲା। ଏହାର ପ୍ରଭାବ ପୁରା ଉପମହାଦେଶରେ ଏମିତି ବିପରୀତ ପରିସ୍ଥିତି ସୃଷ୍ଟି କରିଛି, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଗୋଟେ ଉଦାହରଣ ଦେଖିବା। ହିମାଳୟର ଗୋଟିଏ ପଟେ ମୌସୁମୀ ବାୟୁ ବାଧା ପାଇ ପ୍ରବଳ ବର୍ଷା କରାଉଛି, କିନ୍ତୁ ଠିକ୍ ତାର ଆରପଟେ ଯେଉଁଠି ବର୍ଷା ପହଞ୍ଚି ପାରୁନି, ସେଠି ତିଆରି ହୋଇଛି ଶୁଖିଲା ଥର୍ ମରୁଭୂମି। ଏହାକୁ କୁହାଯାଏ ବୃଷ୍ଟିଛାୟା ଅଞ୍ଚଳ। ଗୋଟେ ପଟେ ବର୍ଷାରେ ଭିଜୁଥିବା ଉପକୂଳ, ଆରପଟେ ଶୁଖିଲା ମରୁଭୂମି। ସବୁର କାରଣ ସେହି ଗୋଟିଏ ପର୍ବତମାଳା। ସେହିଭଳି ଆଉ ଏକ ବିପରୀତ ଚିତ୍ର ଦେଖିବା। ଉତ୍ତରରେ ଅଛି ଭୂବୈଜ୍ଞାନିକ ଦୃଷ୍ଟିରୁ ନୂଆ ଏବଂ ସକ୍ରିୟ ହିମାଳୟ, କିନ୍ତୁ ଦକ୍ଷିଣରେ ଅଛି ଦାକ୍ଷିଣାତ୍ୟ ମାଳଭୂମି, ଯାହା ପୃଥିବୀର ସବୁଠାରୁ ପୁରୁଣା ଏବଂ ସ୍ଥିର ଭୂଖଣ୍ଡମାନଙ୍କ ମଧ୍ୟରୁ ଗୋଟିଏ। ଏହା ସେହି ମୂଳ ଇଣ୍ଡିଆନ୍ ପ୍ଲେଟ୍ର ଅଂଶ, ଯାହା କୋଟି କୋଟି ବର୍ଷର ଯାତ୍ରା କରିଥିଲା। ଭାରତର ଏହି ଭୂବୈଜ୍ଞାନିକ କାହାଣୀ
କେବଳ ଅତୀତର କଥା କହି ସରିଯାଏ ନାହିଁ, ଏହା ଆଜି ବି ଆମ ଦେଶର ଭୂ ରାଜନୈତିକ ସ୍ଥିତି ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। 7516.6 କିଲୋମିଟର ଏହା ହେଉଛି ଭାରତର ବିଶାଳ ଉପକୂଳ ରେଖାର ଲମ୍ବ। ଏହି ଲମ୍ବା ଉପକୂଳ ହିଁ ଭାରତକୁ ଭାରତ ମହାସାଗରରେ ଏକ କେନ୍ଦ୍ରୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଛି। ଭାରତର ଆକୃତି ଦେଖିଲେ ଏହା ତିନି ପଟରୁ ସମୁଦ୍ର ଦ୍ୱାରା ଘେରି ରହିଛି, ଯାହାକୁ ଉପଦ୍ୱୀପ କୁହାଯାଏ। ଏହି ଭୌଗୋଳିକ ସ୍ଥିତି ହିଁ ସମୁଦ୍ର ସହିତ ଆମର ସମ୍ପର୍କକୁ ଅତୁଟ କରିଛି ଆଉ ଆମ ଇତିହାସ ଓ ବାଣିଜ୍ୟକୁ ଗଭୀର ଭାବେ ପ୍ରଭାବିତ କରିଛି। କେବଳ ସମୁଦ୍ର ନୁହେଁ, ସ୍ଥଳଭାଗରେ ବି ଭାରତ ଦକ୍ଷିଣ ଏସିଆର ଠିକ୍ କେନ୍ଦ୍ରରେ ଅଛି। ଏହାର ସୀମା ପ୍ରାୟ ସବୁ ପଡ଼ୋଶୀ ଦେଶ ସହିତ ଲାଗିଛି। ଏହି କାରଣରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ଶକ୍ତି ଭାବରେ ପରିଗଣିତ ହୁଏ। ଏହି କଥାଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତ ମହାସାଗରରେ ଭାରତରେ ଏହି ପ୍ରମୁଖ ସ୍ଥିତି ଯୋଗୁଁ ହିଁ ମହାସାଗରର ନାଁ ଦେଶର ନାମ ଅନୁସାରେ ହୋଇଛି। ଏହା କେତେ ବଡ଼ କଥା ଭାବନ୍ତୁ, ଦେଶ ଆଉ ମହାସାଗର ମଧ୍ୟରେ ଏକ ଅବିଚ୍ଛେଦ୍ୟ ସମ୍ପର୍କ। ତେବେ କୋଟି କୋଟି ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଭୂବୈଜ୍ଞାନିକ ଯାତ୍ରା ଆଜି ବି ଭାରତର ଭବିଷ୍ୟତ ଲେଖୁଛି। ଏବେ ଯେତେବେଳେ ସାରା ଦୁନିଆର ନଜର ଇଣ୍ଡୋ ପାସିଫିକ୍ ଅଞ୍ଚଳ ଉପରେ, ସେତେବେଳେ ଭାରତର ଏହି ପ୍ରାଚୀନ ଭୂଗୋଳ ତାର ଭବିଷ୍ୟତକୁ ଆଗକୁ କେଉଁ ମୋଡ଼ ଦେବ, ଏହା ଏକ ବଡ଼ ପ୍ରଶ୍ନ।